ଆପଣମାନେ ଆଳୁ ଚପ୍ ତ ବନେଇକି ଖାଇଥିବେ, କିନ୍ତୁ ଏମିତି କେବେ ବନେଇକି ଖାଇଛନ୍ତି? ସେ ପୁଣି ନୂଆ ପ୍ରକାରର ଆଉ ଚଟ ପାଇଁ ପ୍ରଥମେ ଆଳୁକୁ କୋରିକି ରଖିଦେବା। ତାପରେ କଢ଼େଇରେ ବାଦାମକୁ ଭାଜିକି ରଖିଦେଲା ପରେ ସେଇ କଢ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ଦେଇଦେବା। ସେଥିରେ ଗୋଟେ ଚାମଚ ଜିରା ଆଉ ଶୁଖିଲା ଲଙ୍କାକୁ ଫୁଟେଇ ଦେଲା ପରେ କୋରିକି ରଖିଥିବା ଆଳୁକୁ ପକେଇକି ସବୁକୁ ଗୋଳେଇ ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡକୁ ପକେଇକି ସବୁକୁ ଭଲ ଭାବରେ ମିଶେଇ ଦେବା। କିଛି ସମୟ ଭାଜିଲା ପରେ ଭାଜିକି ରଖିଥିବା ବାଦାମକୁ ଗୁଣ୍ଡ କରିକି ସେଥିରେ ପକେଇଦେବା ଏବଂ ସବୁକୁ ମିଶେଇ ଦେଲା ପରେ ସେଥିରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା। ଏବେ ଆଳୁ ସବୁକୁ ଥଣ୍ଡା କରିକି ଛୋଟ ଛୋଟ ଗୁଳା ବନେଇକି ରଖିଦେଲା ପରେ 3ରୁ 4 ଚାମଚ ବେସନ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଳ୍ପ ଟିକେ ଜୁଆଣି ଆଉ ଅଳ୍ପ ଟିକେ ହେଙ୍ଗୁ ପକେଇଦେବା। ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବହଳିଆ ବେଟରଟେ ବନେଇ ଦେଲା ପରେ ସେଇ ଆଳୁ ସବୁକୁ ସେଇ ବେସନ ଦେହରେ ପକେଇକି ଗରମ ଗରମ ତେଲରେ ଛାଣିଦେବା। ସବୁକୁ ଛାଣିଦେଲା ପରେ ଏମିତି ଗରମା ଗରମ ଚଟପଟା ଆଳୁ ଚପ୍ ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।